ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। କଟକ ସାଂସଦ କହିଛନ୍ତି ରେଭେନ୍ସାର ନାମ ପରିବର୍ତ୍ତନ ହେବା ଆବଶ୍ୟକ। ନାମ ପରିବର୍ତ୍ତନ ପାଇଁ ଏବେ ନୁହେଁ, 1977 ମସିହାରୁ ଦାବି କରାଯାଉଛି। 1980 ମସିହାରେ ମଧ୍ୟ ଏନେଇ ଭର୍ତ୍ତୃହରି ଲେଖା ଲେଖିଥିଲେ। ଦେଶ ସ୍ୱାଧୀନ ହେବାରେ 77 ବର୍ଷ ହୋଇଗଲାଣି। ରେଭେନ୍ସାର ନାମ ପରିବର୍ତ୍ତନ କରିବା ଏବେର ନୁହେଁ, ବହୁ ଦିନର ଦାବି ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ନଙ୍କ ଦୁର୍ଭିକ୍ଷରେ ଥୋମାସ ରେଭେନ୍ସାଙ୍କ ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ରରେ ଯୋଗ ଦେଇ ଏହା କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି ଓଡ଼ିଆ ଲୋକ ଏବଂ ଓଡ଼ିଆ ଜାତିର ଅନୁଦାନରେ ତିଆରି ହୋଇଥିବା ଅନୁଷ୍ଠାନର ନାମ କାହିଁକି ଜଣେ ଇଂରେଜ ନାମରେ ରହିବ? ଓଡ଼ିଶା ବାହାରେ କୌଣସି ଓଡ଼ିଆ ଲୋକଙ୍କ ନାମରେ ଅନୁଷ୍ଠାନ ଅଛି କି? ତାହେଲେ ଆମେ କାହିଁକି ବାହାର ଲୋକ ପାଇଁ ଏତେ ଦରଦ ଦେଖାଉଛନ୍ତି? ତେଣୁ ରେଭେନ୍ସାର ନାମ ପରିବର୍ତ୍ତନ କଲେ ବିଶେଷ କିଛି ଅସୁବିଧା ହେବ ନାହିଁ। 1949 ମସିହାରେ ବୃହତ୍ତର ଓଡ଼ିଶା ଗଠନ ହୋଇଥିଲା, ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। ଏହାପରେ ଓଡ଼ିଶା ବିଧାନସଭାରେ ନାମ ପରିବର୍ତ୍ତନ ପାଇଁ ଚର୍ଚ୍ଚା ହୋଇଛି। ସେତେବେଳେ ଶିକ୍ଷାମନ୍ତ୍ରୀ ରଘୁନାଥ ମିଶ୍ର ଥିଲେ। ବିଭିନ୍ନ ସମୟରେ ଛାତ୍ରମାନେ ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଛନ୍ତି, ତାଙ୍କୁ ରାଜନେତାମାନେ ମଧ୍ୟ ସମର୍ଥନ ଦେଇଛନ୍ତି, ଅନୁରୂପ ଭାବରେ ଏବେ କେନ୍ଦ୍ରମନ୍ତ୍ରୀ। ଏ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଲେ, କିନ୍ତୁ ଚର୍ଚ୍ଚା ଏବେ ବିବାଦ ପରେ କଳିରେ ପରିଣତ ହୋଇଛି। ନାମ ପରିବର୍ତ୍ତନ ନେଇ ନିଷ୍ପତ୍ତି ସରକାର ନେବେ। ରେଭେନ୍ସା ନାମ ପରିବର୍ତ୍ତନ ସଂକ୍ରାନ୍ତରେ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ଆୟୋଜିତ ହୋଇଥିବା ଏକ ଆଲୋଚନା ଚକ୍ର, ଯେଉଁଥିରେ ଭର୍ତ୍ତୃହରି ମହତାବଙ୍କ ସହ ହରପ୍ରସାଦ ଦାସ, ସୁବ୍ରତ ପୃଷ୍ଟି, ପୂର୍ବତନ କୁଳପତି ହରିହର କାନୁନଙ୍କ ଏବଂ ରାଜାରାମ ଶତପଥୀ ଯୋଗ ଦେଇ ନିଜ ନିଜର ମତ ରଖିଥିଲେ। ବହୁ ସମୟରେ ବିଭିନ୍ନ ପ୍ରତ୍ୟେକ ଦଶନ୍ଧିରେ ଏ ସମ୍ପର୍କରେ ଛାତ୍ରମାନେ ବିଶେଷ କରି ଆନ୍ଦୋଳନ କରିଛନ୍ତି, ରାଜନୈତିକ ନେତୃବୃନ୍ଦ ତାକୁ ସମର୍ଥନ ବି କରିଛନ୍ତି। ଆଜି ମଧ୍ୟ ସେହି ଢଙ୍ଗରେ ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ୍ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? ସେ ଦୃଷ୍ଟିରୁ ମୁଁ କହିଛି, ଆଜି ଯଦି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଇଏ ଗୋଟେ ଭଲ ପଦକ୍ଷେପ। ଲୋକ ଚର୍ଚ୍ଚା କରନ୍ତୁ, ବିଭିନ୍ନ ମତ ଉପସ୍ଥାପିତ ହେଉ, ଏବଂ ଅଲ୍ଟିମେଟଲି ଡିସିସନ୍ କିଏ ନେବ? ସରକାର ନେବେ। ନାମ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ସରକାର, ଏବଂ ବର୍ତ୍ତମାନ ଚର୍ଚ୍ଚା କଥା କୁହାଗଲା, କିନ୍ତୁ ଚର୍ଚ୍ଚା ଏବେ ବିବାଦ ଏବଂ ପରେ ପରେ ଏହା କଳିରେ ପରିଣତ ହେବାକୁ ଲାଗିଲାଣି। କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଥିଲେ, ଏବଂ ବର୍ତ୍ତମାନ ତାହା କଳିରେ ପରିଣତ ହେଲାଣି, ବିବାଦ ଦେଖାଦେଇଛି। କିନ୍ତୁ ବଡ଼ କଥା, ନାମ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ସରକାର। ରେଭେନ୍ସା ନାମ ପରିବର୍ତ୍ତନ ସଂକ୍ରାନ୍ତରେ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ଆୟୋଜିତ ହୋଇଥିବା ଗୋଟିଏ ଆଲୋଚନା ଚକ୍ର, ଯେଉଁଥିରେ ଭର୍ତ୍ତୃହରି ମହତାବ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଆପଣମାନେ ଶୁଣୁଥିଲେ। କାହିଁକି ଉଦ୍ଧାର କରିବାକୁ ଚାହୁଁନି ପୁରୁଣା ଇତିହାସ? ମାଡକ୍ସ ରିପୋର୍ଟ ସାଙ୍ଗରେ ଫାମିନ୍ କମିଶନ ରିପୋର୍ଟ ମିଶେଇକି ପଢ଼ିବେ। ଭାରତର ଶ୍ରେଷ୍ଠ ଚାକର ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ମିଳନ୍ତି। ୱୁଡ୍ ୟୁ ଲାଇକ୍ ଇଟ୍ ଟୁ ବି ରିମେମ୍ବର୍ଡ? ଡଜ୍ ଅମର୍ତ୍ୟ ସେନ୍ ରିମେମ୍ବର ବେଙ୍ଗଲ ସିଚୁଏସନ୍ ଇନ୍ ଦୋଜ୍ ଡେଜ୍ ୱେନ୍ ହି ରୋଟ୍ ଦି ତାର ପିଏଚ୍ଡି ଥିସିସ୍ ହେଉଛି ବେଙ୍ଗଲ ଫାମିନ୍? ଜାଣିଛନ୍ତି ବେଙ୍ଗଲ ଫାମିନ୍ ଉପରେ ପିଏଚ୍ଡି ଅମର୍ତ୍ୟ ସେନ୍ଙ୍କର? ସେଇଟା ହେଉଛି ବେଙ୍ଗଲ ଫାମିନ୍, ତା ବିଷୟରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଟୋଟାଲ ସାନିଟାଇଜେସନ୍ ଅଫ୍ ହିଷ୍ଟ୍ରି, ହି ଇଜ୍ ନଟ୍ ମୋର୍ ଇଣ୍ଟରେଷ୍ଟେଡ୍ ଇନ୍ ଦି ପିପୁଲ୍ସ ପାର୍ଟ ଅଫ୍ ଇଟ୍, ହି ଇଜ୍ ଇଣ୍ଟରେଷ୍ଟେଡ୍ ଇନ୍ ଦି ଇକୋନୋମିକ୍ସ ପାର୍ଟ ଅଫ୍ ଇଟ୍, ଫାମିନ୍ ଇକୋନୋମିକ୍ସ। ତ ଆମେ ତ ଫାମିନ୍ ଇକୋନୋମିକ୍ସ ଲେଖିଲୁନି, ଆମ ପାଖରେ ଦୁଃଖର କାହାଣୀ ବହୁତ ଅଛି। ଜୟନ୍ତ ଭାଇ ଆଜି ନାହାନ୍ତି, ଜୟନ୍ତ ମହାପାତ୍ର କାନ୍ଦିଛନ୍ତି, ସେ ତାଙ୍କ ବାପା ଖ୍ରୀଷ୍ଟିଆନ ହେଇଥିଲେ ଏଇ ନଙ୍କ ଦୁର୍ଭିକ୍ଷ ସବୁ। ଆମ ପାଖରେ ବହୁତ ଦୁଃଖର କଥା ସବୁ ଅଛି। ଆମ ପିତୃ ମୋ ଜେଜେ ବାପା, ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ଲଷ୍ଟ ହିଜ୍ ଜମିଦାରୀ ବାଇ ୱାକିଂ, ହାତୀ ପୁଠିରେ ବସିକି ଦେବୀ ନଦୀ ବନ୍ଧରେ ଆସି କଟକରେ ପହଞ୍ଚିବେ। ୟାଠୁ ବଳି ମୂର୍ଖତା କ'ଣ ହେଇପାରେ ଜମିଦାରଙ୍କର? ଗଜରାଜପୁରରୁ ବାହାରିବେ ଏବଂ କଟକ ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା, ପହଞ୍ଚିପାରିଲେ କି? ବାଜ୍ୟ ହେଇଗଲାଣି ଜମିଦାରୀ ଗନ୍। ତେଣୁ ଏଭଳି ମୂର୍ଖ ଜମିଦାର ବି ଆମର ଥିଲେ, ଘର ଘର ଭଣ୍ଡାର ଭିତରେ କଉଳି ଜମା ହେଇଛି, ପପର ହେଇଗଲେ ନେକ୍ସଟ ଡେ କରେନ୍ସି ନୋଟ୍ ଆସିଲା ପରେ, ରୂପା କଏନ୍ ହେଲା ପରେ। ଏଇ ଯେଉଁ କାହାଣୀ, ଏ କାହାଣୀ ଲେଖା ହେଇନି,
ओडिया जमीदारी उपरे कहानी लेखाए ना ओडिया भूमिच्युत उपरे कहानी लेखाए ना तेणु क्षुधित जर्जरित लोक कौन कहानी लिखे कानुचरण महांती हाल नोवेल लिखिंट जथेष पढ़ु अनिल बाबू बही पढ़ती हाल हाउन इज नोवेल फैमिली रिकलेक्टिंग द फैमिली तेणु ए विषय चिंता आलोचना कौन से सुजोग ना मो दृष्टि और मत जो आलोचना डाक चाहिए कहूँ आई एम इन फेवर अफ चेज अफ नेम तापर जो डाक जी नी तो मोर अनुरोध सरकार को समीर बाबू सरकार मुखपात्र बस मोर अनुरोध आपन को सीधा सड़ख रेवेन्सा को डिसाइड करूँ सेंट्रल यूनिवर्सिटी करेंगे ना स्टेट यूनिवर्सिटी विथ एफिलिएशन्स करेंगे ना आपत बाछतु मु प्रस्ताव दवा कथा दे गत काली आर्गस टीवी रे गोटे डिटेल इंटरव्यू अच्छे से गोटे शनिवार दिन बजे से मुझे आप आर्गस टीवी तेणु प्रथम कथा है औपनिवेशिक इतिहास पुनर्लेखन लोड़ा ना क्षत को पुणी थे उखर दरकार ना तृतीय है रेवेन्सा स्टाटस इज बेस्ट सर्व आइदर एज ए सेंट्रल यूनिवर्सिटी और एज ए स्टेट यूनिवर्सिटी विथ एफिलिएशन नाम परिवर्तन ए मस्ट कहा ना देवे आप विचार करूँ सेवन पिलर्स अफ रिजम आम भांगी पारा ना कारण सातटा पिलर उठी जाइए अलरेडी जहाँ उठी जाइए भांगे नवर आम निज आम बाहर करवा सातटा पिलर अफ रिजम कौन हाँ रेवेन्सा वाइस चांसलर रेवेन्सा वाइस चांसलर सुड कॉल ए मीटिंग सातटा सेवेन पिलर्स अफ रिजम कौन हो पाए आम कह पिलर उपर लिखिदेवे गोल्डन अक्षर में लिखिदेवे सातटा पिलर बहुत शब्द अच्छे भारतीय मैंने शब्दर अभाव आप भाषा ओडिया जे विश्व श्रेष्ठ भाषा आप जानते ना जानना ये गोटे भाषा जो भाषा विश्वर समस्त भाषा को आत्मसात कर पारे द्वितीय यार फिलोलोजिकल ग्रामर ना कहीं ना जानते यार फिलोलोजिकल ग्रामर ना कारण इट्स ए क्रिएटिव लैंग्वेज ता उदाहरण दौर आप जो भाषा शारदा दास लिखी शहे वर्ष पर भाषा शारदा जो भाषा लिखले शारदा दास जगन्नाथ दास अलग भाषा लिखले जगन्नाथ दास जो भाषा लिखले उपेन्द्र मंजू आहरी अलग भाषा लिखले उपेन्द्र मंजू जो भाषा लिखा पूरा बदल दे कविसूर्य अलग करदे कविसूर्य जहाँ लिखले भीम भई तार धार धारे भीम भई जो भाषा लिखले आधारनाथ राय से भाषा लिखले यही संभव जो मैंने पढ़ी हिस्ट्री ऑफ इंग्लिश लिटरेचर से देखिए कमी जेनेसन पर जेनेसन से ही लांगुएजा मडिफाए हो चलती आम प्रत्येक क्रिएटिव जीनियस सहित भाषा बदलू यहाँ केवल विश्व गोटे भाषा संभव आम हूँ 18 नंबर भाषा विश्वर 18th लांगुएज अफ दि वर्ल्ड रिकग्नइज कि आम पास जो धरोहर अच्छे से धरोहर आनालीसीस कर धन्यवाद आप सुजोग दे बदलिबा दरकार रेवेन्सा नाम ये आज ए प्रसंग उठे ना ए प्रसंग पूर्वर मध्य दाबी होची अर्थात नाम परिवर्तन पई 1977 मसीहारु दाबी करा जायछि एपरिकि 1980 मसीहारे मध्य एने भतृहरि लेखा लिखिथिले देश स्वाधीन हेबार 77 वर्ष होइगलाणि रेवेन्सार नाम परिवर्तन करिबा एबेर नुहे बहुत दिनर दाबी बोली आज कहिछन्ति भतृहरि महताब नौंक दुर्भिक्षरे थोमास रेवेन्सांक भूमिका संपर्क रे एक आलोचना चक्र रे जोग देई एहा कहिछन्ति सांसद भतृहरि महताब बड़ कथा केन्द्र शिक्षामंत्री धर्मेन्द्र प्रधान मध्य ए प्रसंग रे प्रतिक्रिया रखिथिले एवं ए प्रसंग रे से चर्चा करिबाकु कहिथिले अर्थात वितर्क करिबाकु कहिथिले किंतु से चर्चा एबे विवाद एवं कळी रे परिणत हेलाणि किछि जण एहाकु बा एहार अर्थ को अनर्थ करि पारे लागिछन्ति नाम परिवर्तन नै निष्पत्ति त सरकार नेबे किंतु किछि जण रहिछन्ति जहाकु बा जेउ अर्थ को अनर्थ करा जाउछि ताहा जमा बा आदो ठीक नहि बोले आमे कहि पारिबा रेवेन्सा नाम परिवर्तन संपर्क रे आज ये आलोचना चक्र अनुष्ठित होता जो थी कि बदलिबा दरकार रेवेन्सा नाम बोली
भर्तृहरि महताब। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।